ବାହୁତଳେ ମୋତେ ରଖ ମହାବାହୁ ଗୀତ କଣ୍ଠଦାନ କରିଥିବା ପୁରୀର ତଥା ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଫୁଲ୍ଲ କରଙ୍କ ପାର୍ଥିବ ଶରୀର ସୋମବାର ଶେଷ ଠିକଣା ସ୍ୱର୍ଗଦ୍ୱାରରେ ମହାଲୀନ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଶ୍ଳୋକ ପାଠରେ କମ୍ପିତ ଥିଲା ସ୍ୱର୍ଗଦ୍ୱାର। ଡକ୍ଟର ପ୍ରଫୁଲ୍ଲ କର ପୁରୀ ସହରର ମାର୍କଣ୍ଡେଶ୍ୱର ସାହିରେ ଜନ୍ମ ହୋଇ ଗଦାଧର ହାଇସ୍କୁଲରେ ମାଟ୍ରିକ୍ ପାସ୍ କରିଥିଲେ। ପରେ ସ୍ନାତକ ଓ ଆଇନ ସ୍ନାତକ ପାଠ ପଢ଼ି କିଛିଦିନ ଓକିଲାତି ଆରମ୍ଭ କରିଥିଲେ। ପୁରୀ ବିଧାନସଭା ଆସନରୁ ବିଧାୟକ ଭାବେ ପ୍ରାର୍ଥୀ ହୋଇଥିଲେ। ସଂସ୍କୃତିର ସହର ପୁରୀରୁ ଗୀତ ବୋଲିବା ଆରମ୍ଭ କରି ରାଜ୍ୟ ଦେଶ ଓ ବିଦେଶରେ ଜଗନ୍ନାଥ ସଂସ୍କୃତିକୁ ଗୀତ ମାଧ୍ୟମରେ ପ୍ରସାର କରିଥିଲେ। ପୁରୀ ସହରବାସୀ ତାଙ୍କର ପ୍ରିୟ କଳାକାରଙ୍କୁ ହରାଇ ମର୍ମାହତ ହୋଇଛନ୍ତି। ତାଙ୍କର ଦୁଇ ପୁଅ ମହାଦୀପ କର ଓ ମହାପ୍ରସାଦ କର ଏବଂ ଗୋଟିଏ ଝିଅ ସନ୍ଧ୍ୟାଦୀପ କର ସ୍ୱର୍ଗଦ୍ୱାରରେ ଉପସ୍ଥିତ ଥିବାବେଳେ ବଡ଼ ପୁଅ ମହାଦୀପ ମୁଖାଗ୍ନି ଦେଇଥିଲେ। 1949 ଫେବୃଆରୀ 16 ତାରିଖରେ ଶ୍ରୀକ୍ଷେତ୍ର ମାଟିରେ ଏହି ମହାନ କଳାକାର ଜନ୍ମଗ୍ରହଣ କରିଥିଲେ। 70ରୁ ଅଧିକ ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଓ ବିଭିନ୍ନ ପ୍ରସଙ୍ଗ ଉପରେ ସ୍ତମ୍ଭ ଲେଖି ଚର୍ଚ୍ଚାର ପରିଧିକୁ ଆସିଥିଲେ। ମୃତ୍ୟୁବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ସ୍ୱର୍ଗଦ୍ୱାରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୀବ କୁମାର ଦାସବର୍ମା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ସାଂସଦ ଏହି ମହାକଳାକାରଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କେ ବିଶାଲ ସିଂ, ଉପଜିଲ୍ଲାପାଳ ଭବତରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗଦ୍ୱାରରେ ସହରବାସୀ, ସଙ୍ଗୀତପ୍ରେମୀ, ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବାଲୁକକଳା ମାଧ୍ୟମରେ ଆନ୍ତର୍ଜାତିକ ବାଲୁକ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମହାନ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।